ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଦର୍ଶକ ବନ୍ଧୁ, ଗ୍ରହଙ୍କର ଚଳନ ଆମ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଙ୍କର ଯେତେବେଳେ ଗୋଚରୀୟ ଚଳନ ହୁଏ, ସେତେବେଳେ ବ୍ୟକ୍ତିବିଶେଷଙ୍କ ଜୀବନରେ ପରିବର୍ତ୍ତନ ଆସେ। ବିଶେଷତଃ ଯଦି ଆମେ ଦେଖିବା, ଶନିଙ୍କର ଚଳନ, ରାହୁଙ୍କର ଚଳନ, କେତୁଙ୍କର ଚଳନ, ବୃହସ୍ପତିଙ୍କ ଚଳନ, ଏ ଚାରି ଗ୍ରହଙ୍କ ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରେ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଶନି ଆପଣଙ୍କର ମୀନ ରାଶିରେ ରହିଛନ୍ତି ଏବଂ ମୀନ ରାଶିରେ ଗୋଚରୀୟ ଶନିଙ୍କର ପୂର୍ବରୁ ବକ୍ର ଅବସ୍ଥା ଥିଲା। ଅର୍ଥାତ୍ ମୀନ ରାଶିରେ ଥାଇ ଶନି ବକ୍ରି ହେଇଯାଇଥିଲେ। ବକ୍ରି ଅର୍ଥ ଶନି ଟିକେ ସ୍ଲୋ ପଡ଼ିଯାଇଥିଲେ, ଅର୍ଥାତ୍ ପୂର୍ବ ରାଶିକୁ ମାନେ ଚଳନ ତାଙ୍କର ଧୀମା ହେଇଯାଇଥିଲା। ବର୍ତ୍ତମାନ 28 ନଭେମ୍ବର 2025 ଠାରୁ ଶନି ବର୍ତ୍ତମାନ ପୁଣି ମେଷ ରାଶି ଆଡ଼କୁ ମାର୍ଗୀ ହେଉଛନ୍ତି। ଅର୍ଥାତ୍ ମୀନରେ ରହିଛନ୍ତି, କିନ୍ତୁ ମାର୍ଗୀ ଚଳନର ଅର୍ଥ ହେଉଛି ଶନି ଟିକେ ସ୍ପିଡଲି ଗତି କରୁଛନ୍ତି ଏବଂ ଯେଉଁ ଆପଣଙ୍କର ଶନିଙ୍କର ଯେଉଁ ଚଳନ ଟିକେ ଧୀମା ପଡ଼ିଯାଇଥିଲା, ବର୍ତ୍ତମାନ ଶନି ଟିକେ ଆପଣଙ୍କର ସ୍ପିଡଲି ମାର୍ଗୀ ହୋଇ ମେଷ ରାଶି ଆଡ଼କୁ ଗତି କରିବେ। ତ ଶନି ବର୍ତ୍ତମାନ ମୀନ ରାଶିରେ ରହିଛନ୍ତି ଏବଂ ମୀନ ରାଶିରେ ଯେଉଁ ସ୍ଲୋ ବା ବକ୍ରାଚାର ହୋଇଥିଲେ, ବକ୍ରଚାର ଗତି କରୁଥିଲେ, ବକ୍ରାଚାରରୁ ମାର୍ଗୀ ଚଳନ ଆଡ଼କୁ ଶନି ମୀନ ରାଶିରେ ଗଲେ ଏବଂ 28 ନଭେମ୍ବର 2025 ମସିହା ଠାରୁ 26 ଜୁଲାଇ 2026 ପର୍ଯ୍ୟନ୍ତ, 26 ଜୁଲାଇ 2026 ପର୍ଯ୍ୟନ୍ତ ଶନିଙ୍କର ମାର୍ଗୀ ଚଳନ ରହିବ ବା ଶନି ମାର୍ଗୀ ହେଇକରି ମେଷ ଆଡ଼କୁ ଗତି କରିବେ, ମୀନ ଠାରୁ ମେଷକୁ ଗତି କରିବେ। ତ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି ଏବଂ ମେଷ ଆଡ଼କୁ ଯିବାର ତାଙ୍କର ଯାତ୍ରା ଜାରି ରହିଛି ଏବଂ ବର୍ତ୍ତମାନର ଯାତ୍ରା ସେ ଟିକେ ସ୍ପିଡଲି ଚଳନ ହେବେ ଏବଂ ମାର୍ଗୀ ହେଇ ଚଳନ ହେବେ। ତେଣୁ ଶନିଙ୍କର ଏହି ଚଳନ ଆମର 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ, ଜୀବନଶୈଳୀ ଉପରେ, କାର୍ଯ୍ୟଶୈଳୀ ଉପରେ, ପରିବେଶ ଉପରେ, ପାରିବାରିକ ଜୀବନ ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ବୃତ୍ତି ଜୀବନ ଉପରେ, ବ୍ୟବସାୟିକ ସ୍ଥିତି ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ତେବେ ଏଇ ଶନି ଯେଉଁ 28 ନଭେମ୍ବର 2025ରୁ 26 ଜୁଲାଇ 2026 ପର୍ଯ୍ୟନ୍ତ ଯେଉଁ ମାର୍ଗୀ ଶନିଙ୍କର ରହିବ, ଏ ମାର୍ଗୀ ଅବସ୍ଥା ଇଏ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ପ୍ରଦାନ କରିବ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ଷତିକାରକ ହେବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାର କରିବା, ତାହେଲେ ଶନି ମୀନରେ ଅଛନ୍ତି, ଦ୍ୱାଦଶ ସ୍ଥିତିରେ ଅଛନ୍ତି, ଦ୍ୱାଦଶ ଭାବ ବ୍ୟୟ ଭାବରେ ଅଛନ୍ତି। ଶନିଙ୍କର ମାର୍ଗୀ ଚଳନ ହେବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ନକାରାତ୍ମକ ରହିବ। ବର୍ତ୍ତମାନ ଯେଉଁମାନଙ୍କର ମେଷ ରାଶି ମୋ ସହିତ ଏକମତ ହେବେ, ବିଗତ ପ୍ରାୟ ମେ ମାସ ଠାରୁ, 25 ମଇ ଠାରୁ ସ୍ଥିତିରେ ବହୁତ ସମସ୍ୟା ଆପଣଙ୍କର ସୃଷ୍ଟି ହେଇଛି। କର୍ମକ୍ଷେତ୍ରରେ ଅସୁବିଧା ହେଉଛି, ବୃତ୍ତିଗତ ଜୀବନରେ ଟିକେ ଅସୁବିଧା ଚାଲିଛି, ବ୍ୟବସାୟୀମାନଙ୍କର ବ୍ୟବସାୟ ବର୍ତ୍ତମାନ ଡାଉନ୍ ବା ମାନ୍ଦାବସ୍ଥା ବା କ୍ଷତିରେ ଚାଲିଛି, ପାରିବାରିକ ଜୀବନରେ କିଛିଟା ସମସ୍ୟା ରହୁଛି, ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଦୁଃଖିତ ଅଛନ୍ତି, ଭାତୃହେତୁକ ବିବାଦ ଚାଲିଛି, ଅଯଥା ଅର୍ଥ ଅପବ୍ୟୟ ହେଉଛି। ତେବେ ଆପଣଙ୍କ ପାଇଁ ଏଇ ଯେଉଁ ଶନିଙ୍କର ମାର୍ଗୀ, ଇଏ ଆଉ ଟିକେ ଚିନ୍ତା ବା ସମସ୍ୟାର କାରଣ ହେବ। ଦେଖନ୍ତୁ, ଆପଣଙ୍କୁ ଭୟଭୀତ କରୁନାହିଁ, କିନ୍ତୁ ଆପଣଙ୍କ ରାଶିଚକ୍ର ଆଧାରରେ ଶନି ଦ୍ୱାଦଶରେ ଥାଇ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଧନସ୍ଥାନ, ଅର୍ଥାତ୍ ବୃଷ ରାଶିକୁ ତୃତୀୟ ଦୃଷ୍ଟି ରହୁଛି। ତେଣୁ ଆପଣଙ୍କର ଯେଉଁ ଅର୍ଥକୁ ଆପଣ ଜଗି ରଖି ଖର୍ଚ୍ଚ କରିବା ଆବଶ୍ୟକ। ଅର୍ଥ ଆପଣଙ୍କର ଅଯଥା ଅପବ୍ୟୟ ହେବ, ଖର୍ଚ୍ଚ ହେବ, କର୍ମକ୍ଷେତ୍ରରେ କର୍ମ ଚାପ ବଢ଼ିବ, କିଛିଟା ସ୍ଥାନାନ୍ତର ହେବାର ଯୋଗ ଆପଣଙ୍କର ଦେଖାଦେଉଛି। ତେବେ ବିଦେଶ ଯାତ୍ରାରୁ କିଛି ଆପଣ ଶୁଭଫଳ ପାଇପାରିବେ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ ଏଭଳି କିଛି ବ୍ୟବସାୟ କରୁଥିଲେ ଏଥିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଦେଖା ଦେଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ମୋଟାମୋଟି ଏହି ଶନିଙ୍କର ମାର୍ଗୀ ଚଳନ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଇଏ ଭଲ ନୁହଁ। ଦ୍ୱାଦଶ ସ୍ଥାନରେ ଶନିଙ୍କର ସ୍ଥିତି ଏ ଆପଣଙ୍କ ପାଇଁ ନକାରାତ୍ମକ। ତେଣୁ ଆପଣ 26 ଜୁଲାଇ 2026 ମସିହା ପର୍ଯ୍ୟନ୍ତ ଟିକେ ସତର୍କ ରହିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କର ସାଢ଼େ ସାତ ନିବାରକ ଯନ୍ତ୍ର ବା ଶନି ସାଢ଼େ ସାତ ନିବାରକ ଯନ୍ତ୍ର ବା ଶନି ଗ୍ରହଙ୍କର ଯନ୍ତ୍ର ଏବଂ ଦେବଗୁରୁ ବୃହସ୍ପତି ଯେହେତୁ ଭାଗ୍ୟାଧିପତି, ଆପଣଙ୍କର ବୃହସ୍ପତିଙ୍କ ସପୋର୍ଟ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର, ଆଇଦର ଶନିଙ୍କ ଯନ୍ତ୍ର ବା ଶନି 7.5 ନିବାରକ ଯନ୍ତ୍ର, ଦୁଇଟା ମଧ୍ୟରୁ ଯେକୌଣସି ଯନ୍ତ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ବୃହସ୍ପତି ଯନ୍ତ୍ରରେ ହଳଦିଆ ଫୁଲ, ଶନିଙ୍କ ଯନ୍ତ୍ରରେ ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ବର୍ତ୍ତମାନ ଯଦି ଦେଖିବା ଏକାଶ ସ୍ଥାନ ଲାଭ ସ୍ଥାନରେ ରହିଛନ୍ତି। କଥାରେ କୁହାଯାଏ ଲାଭେ ସର୍ବେ ପ୍ରଶସ୍ତା। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା ଶନିଙ୍କର ଏକାଶ ସ୍ଥିତି, ଆୟ ସ୍ଥିତି, ଲାଭ ସ୍ଥାନର ସ୍ଥିତି ଏବଂ କର୍ମାଧିପତି ଆପଣଙ୍କ ପାଇଁ ହେଉଛନ୍ତି ଶନି, ଭାଗ୍ୟାଧିପତି ଶନି, ଭାଗ୍ୟାଧିପତି କର୍ମାଧିପତି ଲାଭରେ ରହିବା ଇଏ ଆପଣଙ୍କ ପାଇଁ ପଜିଟିଭ। ତଥାପି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଯେଉଁ ଶନି ପୂର୍ବରୁ ଯେଉଁ ବକ୍ରି ହେଇକି ଥିଲେ, ବକ୍ରି ହେତୁକ ଅର୍ଥ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇଥିଲା, ଅର୍ଥ ଖର୍ଚ୍ଚ ବଢ଼ି ଯାଇଥିଲା, ଅପବ୍ୟୟ ବଢ଼ି ଯାଇଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ପରିବାର ଲୋକଙ୍କର ହେଲ୍ଥ ଇସ୍ୟୁ, ବହୁତ ବକିଆ ପଇସା, ପଇସା ବାକି ରହିଯିବା, କର୍ମକ୍ଷେତ୍ରରେ ପଇସା ବାକି ପଡ଼ିବା, ବ୍ୟବସାୟ କ୍ଷେତ୍ରରେ ପଇସା ବାକି ପଡ଼ିବା, କାହାକୁ ହାତ ଉଧାରି ଦେଇଥିଲେ ହେଲ୍ପ ଆକାରରେ ସାହାଯ୍ୟ କରିବା ପାଇଁ ସେ ଅର୍ଥ ବାକି ପଡ଼ିବା, ଏଭଳି ସ୍ଥିତି ଆପଣଙ୍କ ସହିତ ଘଟିଛି। ତେବେ ଖୁସିର ବିଷୟ ହେଉଛି ଶନି ଯେଉଁ ମାର୍ଗୀ ହେଉଛନ୍ତି 26 ଜୁଲାଇ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁ ଅର୍ଥ ଗୁଡ଼ିକ ଆପଣ ଅନ୍ୟମାନଙ୍କୁ ଦେଇଛନ୍ତି ବକିଆ ଆକାରରେ ବା ଅନ୍ୟକୁ ସାହାଯ୍ୟ ଆକାରରେ ଅର୍ଥ ଦେଇଛନ୍ତି ମିଳୁନାହିଁ, କର୍ମ କରିଛନ୍ତି ଖଟିଛନ୍ତି ହକ୍ ପଇସା ବାକି ପଡ଼ିଛି, ଏ ଅର୍ଥ ବା ବ୍ୟବସାୟରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ରିଟର୍ଣ୍ଣ ଆସୁନାହିଁ ବା କିଛି ଲୋକଙ୍କ ପାଖରେ ବକିଆ ପଡ଼ିଛି, ସେ ବାକି ଥିବା ସମସ୍ତ ଅର୍ଥକୁ ବା ବକିଆ ପଡ଼ିଥିବା ସମସ୍ତ ଅର୍ଥକୁ ଶନି ନିଶ୍ଚୟ ଆପଣଙ୍କୁ ସୁଧମୂଳ କରି ଫେରାଇ ଦେବେ ବା ବାକି ପଡ଼ିଥିବା ଅର୍ଥ ଆପଣ ପାଇପାରିବେ। ଇଏ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆନନ୍ଦିତ ହେବେ, ପିଲାମାନେ ନୂତନ କର୍ମ ପ୍ରାପ୍ତି କରିବେ, ଅଧ୍ୟବ୍ୟବସାୟ କରିବେ, ପିଲାମାନେ ନୂତନ କର୍ମ ପ୍ରାପ୍ତି କରିବେ, ଉଚ୍ଚ ବିଦ୍ୟାର ସଫଳତା ହାସଲ କରିବେ, ବିଦେଶ ଯାତ୍ରା କରିବେ, ବ୍ୟବସାୟୀମାନଙ୍କର ବ୍ୟବସାୟର ସ୍ଥିତି ଭଲ ରହିବ। ତେଣୁ ମୋଟାମୋଟି ଏ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଶନି ଚଳନ ଯଥେଷ୍ଟ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସିଦ୍ଧ ଶନିଙ୍କର ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଶନି ଆପଣଙ୍କର ରାଶି ଠାରୁ ଯଦି ଆମେ ବିଚାରକୁ ନେବା ତାହେଲେ ଭାଗ୍ୟ ସ୍ଥାନ ଆପଣଙ୍କର କର୍ମସ୍ଥାନ, ଦଶମ ସ୍ଥାନ କର୍ମସ୍ଥାନରେ ଶନି ରହୁଛନ୍ତି। ଶନି ଆପଣଙ୍କ ଜାତକ ପାଇଁ ଯଦି ଦେଖିବା ଅଷ୍ଟମେଷ 8 ଲର୍ଡ ଏବଂ ନବମେଷ 9th Lord, ଅଷ୍ଟମେଷ ଏବଂ ନବମେଷ ଆପଣଙ୍କର ଦଶମ ସ୍ଥାନ କର୍ମସ୍ଥାନରେ ରହିଛନ୍ତି। କର୍ମସ୍ଥାନରେ ଥାଇ ରାଶିର ଯଦି ଆମେ ଦେଖିବା ଦ୍ୱାଦଶ ସ୍ଥାନ ବ୍ୟୟ ସ୍ଥାନ ଅର୍ଥାତ୍ ବୃଷ ରାଶି ପୂର୍ବ ରାଶି ବ୍ୟୟ ସ୍ଥାନକୁ ଆପଣଙ୍କର ମିଥୁନ ରାଶି ପାଇଁ ତୃତୀୟ ଦୃଷ୍ଟି, ଆପଣଙ୍କର ସପ୍ତମ ଦୃଷ୍ଟି ରାଶି ଠାରୁ ଚତୁର୍ଥ ସ୍ଥାନ କନ୍ୟା ରାଶିକୁ ଏବଂ ଦଶମ ଦୃଷ୍ଟି ସପ୍ତମ ସ୍ଥାନ ବିବାହ ମିତ୍ର ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ୟାକୁ ଆପଣଙ୍କର ବା ବିଦେଶ ଯାତ୍ରା ୟାକୁ ଦଶମ ଦୃଷ୍ଟିରେ ସପ୍ତମ ସ୍ଥାନ ଧନୁକୁ ଦେଖୁଛନ୍ତି। ଆପଣଙ୍କ ପାଇଁ ଯଦି ଆମେ ଦେଖିବା ଯେଉଁମାନଙ୍କର ମିଥୁନ ରାଶି ମୋ ସହିତ ଏକମତ ହେବେ, ପୂର୍ବରୁ ଆପଣଙ୍କର ପାରିବାରିକ ଜୀବନରେ ବହୁତ ସମସ୍ୟା ଥିଲା, ଦାମ୍ପତ୍ୟ ଜୀବନରେ ବହୁତ ମତଭେଦ ହେଇଛି, ନିଜ ଅନ୍ତର ଲୋକମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଆପଣଙ୍କର ବହୁତ ଅର୍ଥ ଅପବ୍ୟୟ ହେଇଯାଇଛି, ଆପଣଙ୍କର ବେପାରରେ ବାଣିଜ୍ୟରେ କ୍ଷତି ହେଇଛି, କିନ୍ତୁ ଏ ସମସ୍ତ ଭରପାଇ ବା ଏ ସମସ୍ତ କଥାର ସମାଧାନ ଏଇ ଶନିଙ୍କର ମାର୍ଗୀ ଚଳନରେ ହେବ। ତେଣୁ 28 ନଭେମ୍ବର 2000 ଆପଣଙ୍କର 25 ମସିହା ଠାରୁ 26 ଜୁଲାଇ 2026 ମଧ୍ୟରେ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ପଦୋନ୍ନତି ଅର୍ଥାତ୍ ପ୍ରମୋସନ୍, କର୍ମକ୍ଷେତ୍ରରେ ଉତ୍ତମ ସ୍ଥାନକୁ ବା ଇପ୍ସିତ ସ୍ଥାନକୁ କର୍ମର ସ୍ଥାନ ପରିବର୍ତ୍ତନ, ବ୍ୟବସାୟୀମାନଙ୍କ ବ୍ୟବସାୟରେ କିଛି ଅଭିବୃଦ୍ଧି ହେବା ବା ନୂତନ ବ୍ୟବସାୟ ଆଡ଼୍ କରିବା ବା ବ୍ୟବସାୟର ଫ୍ରାଞ୍ଚାଇଜି ଅନ୍ୟ ଆଡ଼େ ଖୋଲିବା, ଏଭଳି ବ୍ୟବସାୟ ହେତୁକ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଚତୁର୍ଥ ସ୍ଥାନକୁ ଶନିଙ୍କର ଦୃଷ୍ଟି ନୂତନ ଜମି କ୍ରୟ କରିବା, ଭୂମି କ୍ରୟ କରିବା, ଯାନବାହନ କ୍ରୟ କରିବା, ନୂଆ କରି କିଛି ଗୃହ ନିର୍ମାଣ କରିବା, ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବା, ମାତାଙ୍କ ଠାରୁ ମାତୃସୁଖ ପାଇବା, ମାଙ୍କର ହେଲ୍ଥ ରିଲେଟେଡ୍ ସମସ୍ୟା ଥିଲେ ତାର ସମାଧାନ ହେବା, ଏଭଳି କିଛି ଶୁଭ କାର୍ଯ୍ୟ ବା ଶୁଭ ପରିଣତି ଆପଣଙ୍କ ପାଇଁ ଦେଖାଦେବ। ଏବଂ ସପ୍ତମ ସ୍ଥାନ ପାଇଁ ଯେଉଁ ଶନିଙ୍କର ଦୃଷ୍ଟି ଆପଣଙ୍କ ପାଇଁ ଏ ପଜିଟିଭ୍ ରହିବ। ସପ୍ତମ ସ୍ଥାନ ମିତ୍ରଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତି କରିବେ। ମିତ୍ର ବା ବନ୍ଧୁଙ୍କୁ ଅର୍ଥ ପୂର୍ବରୁ ଦେଇଥିଲେ, ଅର୍ଥ ବାକିଆ ଥିଲେ ତାହା ଆପଣ ଫେରସ୍ତ ପାଇବେ। ବ୍ୟବସାୟରେ ଶୁଭ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁ ଅସୁବିଧା ବା ସମସ୍ୟା ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଆପଣଙ୍କର ଶନିଙ୍କର ସପ୍ତମ ସ୍ଥାନ ଦୃଷ୍ଟି ଟିକେ ଏକ୍ସଟ୍ରା ମେରିଟାଲ ଆଫେୟାରକୁ ଆପଣଙ୍କୁ ବଢ଼େଇ ପାରେ, ଯେଉଁଟାକି ବହୁତ ଖରାପ, ଆପଣଙ୍କ ପାଇଁ ଠିକ୍ ନୁହଁ ବା ଆମର ଧର୍ମ ହିସାବରେ ହିନ୍ଦୁ ଶାସ୍ତ୍ର ଅନୁସାରେ ଇଏ କ୍ଷତିକାରକ। ତେଣୁ ଏ ଆଡ଼କୁ ଆପଣ ଧାର୍ମିକ ଚିନ୍ତାଧାରା ଅନୁସାରେ ଇଏ ଖରାପ, ତେଣୁ ଏ ଆଡ଼କୁ ଆପଣ ମନୋନିବେଶ କରିବେ ନାହିଁ। ତେବେ ଯେଉଁମାନଙ୍କର ପୂର୍ବରୁ କୌଣସି ମତ ପାର୍ଥକ୍ୟ ମତାନ୍ତର ହୋଇଛି ଦାମ୍ପତ୍ୟ ଜୀବନରେ, ସେଥିରେ ପେଚପ ଆସିବ। ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଆପଣ ପ୍ରତ୍ୟେକ ବୁଧବାର ଦିନ ଅଷ୍ଟଦଳ ଦୁର୍ବା ଅର୍ପଣ କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଶନିଙ୍କର ଯନ୍ତ୍ର, ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ଆପଣ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଆପଣ ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ହେଉଛନ୍ତି ସେଭେନ୍ଥ ଲର୍ଡ଼, ସପ୍ତମାଧିପତି ଏବଂ ଏଇଟ୍ ଲର୍ଡ଼, ଅଷ୍ଟମାଧିପତି, ଭାଗ୍ୟ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ବିଗତ ମେ ଜୁନ୍ ଠାରୁ ଆପଣଙ୍କର ଯେଉଁ ଶନିର ଯେଉଁ ଢେଆ ଚାଲିଥିଲା ସେଥିରୁ ଆପଣ ମୁକ୍ତ ହୋଇଛନ୍ତି ଏବଂ ଆପଣଙ୍କ ପାଇଁ ଯଦି ଆମେ ବିଚାରକୁ ନେବା ତାହେଲେ ଶନି ବର୍ତ୍ତମାନ ପଜିଟିଭ୍ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ଯେଉଁ ବାଧାବିଘ୍ନ ଗୁଡ଼ିକ ପୂର୍ବରୁ ଥିଲା, ଦେଖିବେ ବହୁତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ହେଲ୍ଥ ଇସ୍ୟୁ ହେଇଛି, ସ୍ୱାସ୍ଥ୍ୟ ହିଁ ବଡ଼ ସମସ୍ୟା ହେଇଛି, ଅସ୍ତ୍ରୋପଚାର ହେଇଛି, ପେଟରେ କୌଣସି ସର୍ଜରୀ, ଗର୍ଭାଶୟରେ ସର୍ଜରୀ, ୟୁଟ୍ରସ୍ ରିମୁଭ୍ ହେବା, ଯେଉଁମାନଙ୍କର କର୍କଟ ରାଶି, ଆପଣଙ୍କର ପେଟରେ କିଛି ସିଷ୍ଟ ସର୍ଜରୀ ହେବା, ଗୋଲ୍ଡ ବ୍ଲାଡର ଷ୍ଟୋନ୍ ହେବା ବା କିଛି ନା କିଛି ଆପଣଙ୍କର ଚକୋଲେଟ୍ ସିଷ୍ଟ ହେବା, ପେଟଜନିତ ଅସ୍ତ୍ରୋପଚାର ବା ପେଟଜନିତ ସମସ୍ୟାକୁ ନେଇ କର୍କଟ ରାଶିର ବ୍ୟକ୍ତିବିଶେଷ ବହୁତ ଚିନ୍ତିତ ଅଛନ୍ତି। ମହିଳାମାନଙ୍କର ଥାଇରଏଡ଼୍ ବଢ଼ିବା, ଆପଣଙ୍କ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଥାଇରଏଡ଼୍ ବଢ଼ିବା ବା କିଛି କାର୍ଡ଼ିଓଲୋଜିକାଲ ରିଲେଟେଡ୍ ସର୍ଜରୀ ହେବା, ଏସବୁ କଥା ଦେଖାଦେଇଛି ବିଗତ ସମୟମାନଙ୍କରେ। ବାଣିଜ୍ୟରେ ସମସ୍ୟା ହେବା, ବେପାର ବୁଡ଼ିଯିବା ବା ବେପାରରେ କ୍ଷତି ହେବା, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଦବାବରେ ବା ପ୍ରେସରରେ ରହିବା। ତେବେ ଏ ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ଶନିଙ୍କ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବିଶେଷ କରି ଆପଣଙ୍କର ଯଦି ଦେଖିବା ପରାକ୍ରମ ସ୍ଥାନ ତୃତୀୟ ସ୍ଥାନକୁ ରାଶି ଠାରୁ ଯଦି ବିଚାର କରିବା କନ୍ୟା ତୃତୀୟ ସ୍ଥାନକୁ ଶନିଙ୍କର ପଡ଼ୁଛି ସପ୍ତମ ଦୃଷ୍ଟି, ପରାକ୍ରମରେ ବୃଦ୍ଧି ହେବ, ନିଜର ଆତ୍ମଦକ୍ଷତା ବଢ଼ିବ, କ୍ରିଏଟିଭିଟି ବଳରେ ଆପଣ ପ୍ରଶଂସା ପାଇବେ। ଏବଂ ଆପଣଙ୍କ ରାଶି ଠାରୁ ଯଦି ଦେଖିବା ଏକାଦଶ ସ୍ଥାନ ଲାଭ ସ୍ଥାନକୁ ଶନିଙ୍କର ଦୃଷ୍ଟି ବୃଷ ରାଶିକୁ ତୃତୀୟ ଦୃଷ୍ଟି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ଏବଂ ରାଶି ଠାରୁ ଷଷ୍ଠ ସ୍ଥାନ ଶତ୍ରୁ ରୋଗ ଋଣ ସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି, ତେଣୁ ଶତ୍ରୁହନ୍ତା ହୋଇ ଆପଣ ଆଗକୁ ବାହାରିବେ, ସ୍ଥିତି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବାଡ଼ିଅଁଳା ବା ଭୂଇଁଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ଶନିଗ୍ରହଙ୍କ ନାମରେ ପୂଜା କରନ୍ତୁ। ସିଦ୍ଧ ଶନିଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା ତାହେଲେ ଏ ଶନି ଚଳନ ବା ଶନିଙ୍କର ଯେଉଁ ମାର୍ଗୀ ସ୍ଥିତି ଇଏ ଆପଣଙ୍କ ପାଇଁ ବିଶେଷ ଭଲ ନୁହଁ। ଦେଖିବେ ଆପଣ ବିଗତ ମେ ଜୁନ୍ ପରଠାରୁ ବହୁ ସମସ୍ୟାରେ ଅଛନ୍ତି ସିଂହ ରାଶିର ବ୍ୟକ୍ତିବିଶେଷ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତି ହେଉଛି, ଅର୍ଥ ବକେୟା ପଡ଼ିଛି, ଯେଉଁମାନେ କଣ୍ଟ୍ରାକ୍ଟର ସେମାନଙ୍କୁ ଟେଣ୍ଡର ଆଉ ନୂଆ ଟେଣ୍ଡର ମିଳୁନାହିଁ, ସରକାରୀ କ୍ଷେତ୍ରରେ କିଛିଟା ସମସ୍ୟା ବା ବାଧାବିଘ୍ନ ଦେଖାଦେଉଛି, ସରକାରୀ ଟେଣ୍ଡର ମିଳୁନାହିଁ, ବେସରକାରୀ କ୍ଷେତ୍ରରେ ମଧ୍ୟ ବହୁତ ଅର୍ଥ ବାକି ବକେୟା ପଡ଼ିଛି, କର୍ମ ଯେଉଁମାନେ କରୁଛନ୍ତି ଜବ୍ କରୁଛନ୍ତି ଜବ୍ରେ ପ୍ରେସର ରହିଛି, ହାଇ ଅଥରିଟିଙ୍କ ସହିତ ମତ ପାର୍ଥକ୍ୟ ମତାନ୍ତର ଦେଖାଦେଇଛି। ତେବେ ଏଇ ଯେଉଁ ଶନିଙ୍କର ଯେଉଁ ମାର୍ଗୀ ହେବା ଇଏ ଆପଣଙ୍କ ପାଇଁ ଆଉ ଟିକେ ଅଧିକ କଷ୍ଟର କାରଣ ହେବ। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ, ମାତ୍ର ଏହା ସତ୍ୟ, ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। 26 ଜୁଲାଇ 2026 ପର୍ଯ୍ୟନ୍ତ ମନେ ରଖିଥାନ୍ତୁ ସିଂହ ରାଶିର ବ୍ୟକ୍ତିବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯାନବାହନରେ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା, ୟୁରିକ୍ ଏସିଡ୍ ବଢ଼ିବା, ହୃଦରୋଗ, ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଏଗୁଡ଼ିକ ଆପଣଙ୍କ ପାଖରେ ଦେଖାଦେବ। କଷ୍ଟକାଠିନ୍ୟ, ଅସ୍ତ୍ରୋପଚାର ଏଭଳି ସମସ୍ୟା ରହିଥିବାରୁ ଆପଣ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ କର୍ମ ଚାଲିଯିବାର ଭୟ ରହିଛି, ତେଣୁ ଆପଣ ସତର୍କତା ସିଂହ ରାଶିର ବ୍ୟକ୍ତିବିଶେଷ ଆପଣେଇବେ। କର୍ମକ୍ଷେତ୍ରରେ କିଛି ଗୋଟେ ବୋଲ୍ଡ ଷ୍ଟେପ୍ ନେଇକରି, ଡେୟାରିଂ ଡିସିସନ୍ ନେଇକରି ଅସୁବିଧାରେ ପଡ଼ିପାରନ୍ତି ବା ଅଧିକ ଆଶା କରି କର୍ମ ପରିବର୍ତ୍ତନ କରି ଆପଣ ଫସି ଯାଇପାରନ୍ତି। ତେଣୁ ଜଗି ରଖି ଆପଣ ଚଳିବା ଆବଶ୍ୟକ ଯଦି ଆପଣଙ୍କର ସିଂହ ରାଶି। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, ମତ ପାର୍ଥକ୍ୟ ମତାନ୍ତର ବୃଦ୍ଧି ପାଇବ, ପତି ପତ୍ନୀଙ୍କ ମଧ୍ୟରେ ଅବିଶ୍ୱାସ ବା ସନ୍ଦେହ ଭାବ ବୃଦ୍ଧି ପାଇବ। ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି ଦୀର୍ଘଦିନ ଧରିକିରି, 5 ବର୍ଷ 7 ବର୍ଷ ଧରିକିରି, ତାଙ୍କ ଭଲ ପାଇବାରେ ବିଚ୍ଛେଦ ଭଳି ପରିସ୍ଥିତି ସୃଷ୍ଟି ହେବ ବା ତୃତୀୟ ଲୋକଙ୍କ ହସ୍ତକ୍ଷେପ କାରଣରୁ ଦାମ୍ପତ୍ୟ ଜୀବନ ହେଉ ବା ଭଲ ପାଇବା ରିଲେସନସିପ୍ ହେଉ ବିଗିଡ଼ିଯିବ ବା ଭାଙ୍ଗିଯିବ। ଏଭଳି ସ୍ଥିତି ରହିଥିବାରୁ ସିଂହରାଶିର ବ୍ୟକ୍ତିବିଶେଷ ସତର୍କତା ଅବଲମ୍ବନ କରିବେ। ଶନିଙ୍କର ଧନସ୍ଥାନକୁ ସପ୍ତମ ଦୃଷ୍ଟି ଆପଣଙ୍କର ଧନ ବା ଅର୍ଥ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ଅଯଥା ଅର୍ଥ ଅପବ୍ୟୟ, ଖର୍ଚ୍ଚ ବଢ଼ିବା, ଆପଣଙ୍କର ସଞ୍ଚିତ ଅର୍ଥ ଅପବ୍ୟୟ ହେବା, ସେୟାର ମାର୍କେଟରେ ଇନଭେଷ୍ଟ କରିଥିବା ଅର୍ଥ ବୁଡ଼ିଯିବା, ଏଭଳି ସ୍ଥିତି ଥିବାରୁ ସିଂହ ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। କେବେ ହେଲେ ଆପଣ ସୋବାଜି କରନ୍ତୁ ନାହିଁ ବା ଅନ୍ୟକୁ ଦେଖାଇବା ପାଇଁ, ପ୍ରତିଷ୍ଠିତ ହେବା ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଅର୍ଥ ସଞ୍ଚୟ କରିବା ଆପଣଙ୍କ ପାଇଁ ମୂଳମନ୍ତ୍ର ହେବା ଆବଶ୍ୟକ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ସିଦ୍ଧ ଶନିଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ନୀଳ ରଙ୍ଗର ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ, ବା ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ସିଦ୍ଧ ଶନିଗ୍ରହଙ୍କ ଯନ୍ତ୍ରକୁ ପୂଜା କରନ୍ତୁ। ଯଦି ସିଦ୍ଧ ଶନିଗ୍ରହଙ୍କ ଯନ୍ତ୍ର ଆପଣ ଗୋତ୍ର ନାମରେ ଚାହୁଁଛନ୍ତି କରିବା ପାଇଁ ବା ପୂଜା କରି ଆମଠାରୁ ଅର୍ଡ଼ର କରିବା ପାଇଁ, ଟେଲିଭିଜନ ହେଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆପଣ ସିଦ୍ଧ ଶନିଗ୍ରହଙ୍କ ଯନ୍ତ୍ର ମଧ୍ୟ ନାମଗୋତ୍ରରେ ପ୍ରତିଷ୍ଠା କରି ଆପଣଙ୍କ ଆଡ୍ରେସରେ ମଗାଇ ପାରିବେ। ଆମେ ପୂଜା କରି ଆପଣଙ୍କୁ ପ୍ରେରଣ କରିପାରିବୁ, ଆପଣଙ୍କ ଆଡ୍ରେସରେ ପଠାଇ ପାରିବୁ। ତେବେ କନ୍ୟା ରାଶି, ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ରାଶିଠାରୁ ସପ୍ତମରେ ବର୍ତ୍ତମାନ ଅଛନ୍ତି, ସପ୍ତମରେ ଅଛନ୍ତି ଶନି। ସପ୍ତମ ସ୍ଥାନସ୍ଥ ଶନି ବର୍ତ୍ତମାନ ମାର୍ଗୀ ହେବାକୁ ଯାଉଛନ୍ତି। ଦେଖନ୍ତୁ, ବିଗତ ସମୟରେ କର୍ମକ୍ଷେତ୍ରରେ କିଛିଟା ପ୍ରଭାବ ପଡ଼ିଛି, ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଯେଉଁମାନଙ୍କର କନ୍ୟା ରାଶି, ମାଙ୍କର ହେଲ୍ଥ ଇସ୍ୟୁ ରହିଥିଲା ପୂର୍ବରୁ, ତା ସହିତ ଆପଣଙ୍କର ଜମି ବା ଭୂମିକୁ ନେଇକରି କିଛି ଗୋଟେ ଯେଉଁ ଡିସ୍ପ୍ୟୁଟ୍ ବା କଣ୍ଟ୍ରୋଭର୍ସି ଆପଣଙ୍କର ଥିଲା, ଆପଣଙ୍କ ଦ୍ୱନ୍ଦ୍ୱ ଥିଲା ବା କିଣିଥିବା ଜମିରେ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଶନିଙ୍କର ଯେଉଁ ମାର୍ଗୀ ଚଳନ, ଏଥିରେ କିଛିଟା ପଜିଟିଭ୍ ଆପଣଙ୍କ ପାଇଁ ହେବ, କିଛିଟା ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ଅର୍ଥ, ପ୍ରତିଷ୍ଠା, ପ୍ରତିପତ୍ତ ଆପଣ ପ୍ରାପ୍ତି କରିବେ ଏବଂ ଭାଗ୍ୟରେ ଆପଣଙ୍କର ଅଭ୍ୟୁଦୟ ହେବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଯଦି ପୂର୍ବରୁ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅଟକି ରହିଛି, ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। କର୍ମକ୍ଷେତ୍ରରେ ନିଶ୍ଚୟ ଆପଣଙ୍କର 26 ଜୁଲାଇ 2026 ପୂର୍ବରୁ ପରିବର୍ତ୍ତନ ଆସିବ ବା ନୂତନ କର୍ମର ଅପରଚ୍ୟୁନିଟି ଆପଣ ପାଇବେ। ବ୍ୟବସାୟୀମାନଙ୍କ ସ୍ଥିତି ପାଇଁ ସ୍ଥିତି ଭଲ ରହିବ। ବ୍ୟବସାୟୀମାନେ କିଛି ନୂତନ ବ୍ୟବସାୟ କରିବେ ବା ବ୍ୟବସାୟରେ କିଛି ଯେଉଁ ପଇସା ଆପଣଙ୍କର କ୍ଷତି ହେଇଥିଲା, ଅର୍ଥ ବାକିଆ ପଡ଼ିଥିଲା, ସେ ବକିଆ ଅର୍ଥକୁ ପାଇପାରିବେ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ବାଡ଼ିଅଁଳା ବୃକ୍ଷ ବା ଭୂଇଁଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ସିଦ୍ଧ ଶନିଗ୍ରହଙ୍କ ଯନ୍ତ୍ର ଆପଣ ନିଜର ଗୋତ୍ର ନାମରେ ପୂଜା ପାଠ କରାଇ ଆପଣ ପ୍ରାଣ ପ୍ରତିଷ୍ଠିତ କରାଇ ଆମଠାରୁ ଅର୍ଡ଼ର କରିପାରିବେ। ସେ ଯନ୍ତ୍ରକୁ ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ନୀଳ ଅପରାଜିତା ଫୁଲ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ରାଶିଠାରୁ ଚତୁର୍ଥ ଅର୍ଥାତ୍ ଆପଣଙ୍କର ମକର ଏବଂ ରାଶିଠାରୁ ପଞ୍ଚମ ଅର୍ଥାତ୍ କୁମ୍ଭ, ଉଭୟ ରାଶିର ଅଧିପତି ଅର୍ଥାତ୍ କେନ୍ଦ୍ର ଏବଂ କୋଣ ସ୍ଥାନର ଅଧିପତି ହେଉଛନ୍ତି ଶନି। ସେ ରାଶିର ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କ ପାଇଁ ଶନି ହେଉଛନ୍ତି ପଜିଟିଭ୍ ବା ଯୋଗକାରକ। ତେଣୁ ଶନି ପୂର୍ବରୁ ଟିକେ ନେଗେଟିଭ୍ ଫଳ ଦେଉଥିଲେ, ଯଦି ବା ଶନି ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ କିଛିଟା ନେଗେଟିଭ୍ ଫଳ ଆପଣଙ୍କୁ ଦେଇଛନ୍ତି ବା ନେଗେଟିଭ୍ ନହେଲେ ମଧ୍ୟ ଆମେ କହିପାରିବା ଯେତିକିଟା ଆପଣ ଫାଇଦା ପାଇବା କଥା ତୁଳା ରାଶିର ବ୍ୟକ୍ତିବିଶେଷ ପରିଶ୍ରମ ହିସାବରେ ଫାଇଦା ପାଇନାହାନ୍ତି। କିନ୍ତୁ ଆପଣଙ୍କ ପାଇଁ ଏ ଶନି ଚଳନ ମାଲାମାଲ କରିବ, ଅର୍ଥାତ୍ ଆର୍ଥିକ ସ୍ଥିତିରେ ଆପଣଙ୍କୁ ବୃଦ୍ଧି କରାଇବ। ଅର୍ଥ, ପ୍ରତିଷ୍ଠା, ପଦମର୍ଯ୍ୟାଦା, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପାରିବାରିକ ଜୀବନ, ଏ ସବୁ କ୍ଷେତ୍ରରେ ଅଭିବୃଦ୍ଧି କରିବ। ଅର୍ଥାତ୍ ଶନି ଚଳନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଏବଂ ଶନିଙ୍କର ଏ ମାର୍ଗୀ ଚଳନ ବା ମାର୍ଗୀ ଗତି ଇଏ ଆପଣଙ୍କ ପାଇଁ ଶୀଘ୍ର ପ୍ରତିଷ୍ଠା ଆଣିଦେବ ବା ଶୀଘ୍ର ଅର୍ଥକୁ ତ୍ୱରାନ୍ୱିତ କରିବ। ବକିଆ ପଡ଼ିଥିବା ଅର୍ଥ ପାଇପାରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ସନ୍ତାନ ହେତୁକ ଯେଉଁ ଚିନ୍ତା ଥିଲା, ସନ୍ତାନ ହେତୁକ ଚିନ୍ତାକୁ ସମାପ୍ତି କରାଇବ ଶନି ଚଳନ। ସନ୍ତାନ ଉଚ୍ଚ ବିଦ୍ୟାରେ ଶୁଭଫଳ ପ୍ରାପ୍ତି କରିବେ। ଅବାଧ୍ୟ ହେଉଥିଲେ, କଥା ଶୁଣୁନଥିଲେ, ଆପଣଙ୍କ କଥା ଶୁଣିବେ। ସନ୍ତାନଙ୍କର ବିଦେଶ ଯାତ୍ରା, ସନ୍ତାନଙ୍କର ଉଚ୍ଚ ବିଦ୍ୟାରେ ସଫଳତା, ସନ୍ତାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବା, ସନ୍ତାନ ନୂତନ କର୍ମପ୍ରାପ୍ତି ବା ପଦୋନ୍ନତି କରିବା, ଏପରିକି ସନ୍ତାନଙ୍କର ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ହେବାର ଯଥେଷ୍ଟ ଯୋଗ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏ ଶନି କରାଇବ। ତେଣୁ ଆପଣଙ୍କ ପାଇଁ ଏ ଶନିଙ୍କର ମାର୍ଗୀ ସ୍ଥିତି ଇଏ ଅତ୍ୟନ୍ତ ଶୁଭପ୍ରଦ। ପ୍ରତିକାର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ତଥାପି ଯଦି ପାରିବେ, ଶନି ଯୋଗକାରକ ହୋଇଥିବାରୁ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଏବଂ ରବି ବାଧକ ହୋଇଥିବାରୁ ଗୋଟିଏ ବେଲ ଗଛ ରବିଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ ଲାଲ ଫୁଲ ଦେଇ ରବିବାର ଠାରୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ସମସ୍ତ ବାଧାବିଘ୍ନ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ ବିଚାରକୁ ନେବା, ଶନି ହେଉଛନ୍ତି ରାଶିଠାରୁ ତୃତୀୟ ଅର୍ଥାତ୍ ମକର ଏବଂ ରାଶିଠାରୁ ଚତୁର୍ଥ ଅର୍ଥାତ୍ କୁମ୍ଭ, ତୃତୀୟ ଏବଂ ଚତୁର୍ଥ ରାଶିର ଅଧିପତି। ସେ ବର୍ତ୍ତମାନ ରାଶିର ପଞ୍ଚମ ସ୍ଥାନ ଅର୍ଥାତ୍ ଫିଫ୍ଥ ହାଉସ୍ରେ ଆପଣଙ୍କ ରାଶିଠାରୁ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ଦେଖିବା ସମୟ ପୂର୍ବରୁ ମିଶ୍ରିତ ଥିଲା, ନା ବହୁତ ଭଲ ନା ବହୁତ ଖରାପ। କିନ୍ତୁ ଆପଣଙ୍କ ରାଶିଠାରୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି। ବୃହସ୍ପତି ଅଷ୍ଟମରେ ଥିବାରୁ ଆପଣ ବୃହସ୍ପତିଙ୍କ ପଜିଟିଭ୍ ପାଉନାହାନ୍ତି, ମାତ୍ର ଶନି ଆପଣଙ୍କ ପାଇଁ ମାର୍ଗୀ ହେଇ ପଜିଟିଭ୍ ଫଳ ପ୍ରଦାନ କରିବେ। ଅର୍ଥ, ପ୍ରତିଷ୍ଠା, ପ୍ରତିପତ୍ୟ, ଆପଣଙ୍କର କ୍ରିଏଟିଭିଟି ବା ଦକ୍ଷତାକୁ ଶନି ଅଭିବୃଦ୍ଧି କରିବେ। କର୍ମକ୍ଷେତ୍ରରେ କିଛି ସୁଯୋଗ ସମ୍ଭାବନା ସୃଷ୍ଟି କରିବେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ମଧ୍ୟମ ରହିବ, ଜଗି ରଖି ଆପଣଙ୍କୁ ଚଳିବାକୁ ପଡ଼ିବ। ଆପଣଙ୍କର ପାରିବାରିକ ଜୀବନକୁ ସନ୍ତୁଳିତ କରିବେ। ନୂତନ ଜମି, ଭୂମି, ଯାନବାହନ ଆପଣ ନିଶ୍ଚୟ ଫେବୃଆରୀ ଠାରୁ ଜୁଲାଇ ମଧ୍ୟରେ ଆପଣ କ୍ରୟ କରିବେ, ଯାହାକି ଆପଣଙ୍କ ପାଇଁ ପଜିଟିଭ୍। କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ବା ପ୍ରମୋସନ୍ ପାଇବେ। ପରିବର୍ତ୍ତନ ଇପ୍ସିତ ସ୍ଥାନକୁ ହୋଇପାରିବ। ଆପଣଙ୍କ ପାଇଁ ଯଦି ଦେଖିବା, ଶନିଙ୍କ ପାଇଁ ଶୁଭ ପ୍ରତିକାର କ'ଣ ନା ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହାଦ୍ୱାରା ଶନି ପ୍ରସନ୍ନ ହେବେ। ତା ସହିତ ଆପଣ ଭୂଇଁଅଳା ବା ବାଡ଼ିଅଳା ବୃକ୍ଷକୁ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଆପଣ ଆମଠାରୁ ମଧ୍ୟ ଅର୍ଡ଼ର କରିପାରିବେ। ନିଜ ଗୋତ୍ର ନାମକୁ ପ୍ରଦାନ କରି ଆଡ୍ରେସ୍ କାର୍ଡ଼ ଯେଉଁ ଟିଭିରେ ଦେଉଛି, ସେ ଆଡ୍ରେସ୍ କାର୍ଡ଼ରେ ଆମ ସହିତ ଯୋଗାଯୋଗ କରି ଆପଣ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ରକୁ ଘରକୁ ମଗାନ୍ତୁ। ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାର କରିବା, ଶନି ହେଉଛନ୍ତି ଆପଣଙ୍କ ରାଶିର ଦ୍ୱିତୀୟ ଅର୍ଥାତ୍ ମକର ଏବଂ ତୃତୀୟ ଅର୍ଥାତ୍ କୁମ୍ଭ ରାଶିର ଅଧିପତି। ଦ୍ୱିତୀୟ ହିସାବରେ ଧନ, ବଚନ, କୁଟୁମ୍ବ, ତୃତୀୟ ହିସାବରେ ସାହସ, ପରାକ୍ରମ, ଭାତୃ ଦକ୍ଷତାର ଅଧିପତି ହେଉଛନ୍ତି ବା ସ୍କିଲ୍ର ଅଧିପତି ହେଉଛନ୍ତି ଶନି। ଫୋର୍ଥ ହାଉସ୍ରେ ଅଛନ୍ତି। ପୂର୍ବରୁ ଶନି ଯେଉଁ ବକ୍ରାଚାର ହୋଇ ଗତି କରୁଥିଲେ ବା ଶନି ଯେଉଁ ବକ୍ରା ଅବସ୍ଥାରେ ଥିଲେ, ବକ୍ରି ଅବସ୍ଥାରେ ମୀନରେ ଥିଲେ, ଇଏ ଆପଣଙ୍କ ପାଇଁ କିଛିଟା ଆପଣଙ୍କ ପାଇଁ ନେଗେଟିଭିଟି ଥିଲା। ବର୍ତ୍ତମାନ ମାର୍ଗୀୟ ହେବା ଦ୍ୱାରା ସିଧା ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିବ, ଦଶମ ଦୃଷ୍ଟି। ତେଣୁ ଏ ମଧ୍ୟ ଆପଣଙ୍କ ପାଇଁ ଅଧିକ ଖରାପ ରହିବ। ମୁଁ ଭୟଭୀତ କରୁନି, ମାତ୍ର ଧନୁରାଶିର ବ୍ୟକ୍ତି ବିଶେଷ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଆପଣ ଜଗି ରଖି ଚଳିବା ଆବଶ୍ୟକ। ଆପଣ ମାନେ ଚିନ୍ତା କରିବେ, ସାର୍ କ'ଣ ପ୍ରକୃତରେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସଦାବେଳେ ଶନି କ୍ଷତିକାରକ ହେଉଛନ୍ତି? ନିଶ୍ଚୟ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଏବଂ 2026 ମସିହା ଜୁଲାଇ ମାସ 26 ତାରିଖ ପର୍ଯ୍ୟନ୍ତ ବିଶେଷ ସାବଧାନତା ବା ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ସ୍ଥିତି ବିଗିଡ଼ିଯିବା, ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍, ଅନ୍ତର୍ଦ୍ୱନ୍ଦ୍ୱ ଆପଣଙ୍କ ମଧ୍ୟରେ ସୃଷ୍ଟି ହେବ। ଅର୍ଥ ଆପଣଙ୍କର ଅପବ୍ୟୟ ହେବ। ପଇସା ଆସିବ କିନ୍ତୁ ପଇସା ରହିବ ନାହିଁ। ସୁଯୋଗ ଆସିବ, ସୁଯୋଗ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେବ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖାଦେବ। କର୍ମକ୍ଷେତ୍ରରେ ଟିକେ ଚାପ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କିଛି ଅର୍ଥ ଉପାର୍ଜନ କରୁଥିଲେ ମଧ୍ୟ ପୁଣି ରିଇନଭେଷ୍ଟମେଣ୍ଟ ହେଇଯିବ, ଅର୍ଥାତ୍ ଆପଣଙ୍କର ସେଭିଂ ହେବନି, ଯାହା ଆସିବ ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ହେଇଯିବ। ଏଭଳି ସ୍ଥିତି ରହିବ। ପଇସା ଦେଖିବେ କିନ୍ତୁ ପଇସା ମୋର ବୋଲି ଆପଣ ଦାବି କରିପାରିବେ ନାହିଁ, ଏଭଳି ସ୍ଥିତି ରହିବ। ତଥାପି ବିଗତ ସମୟରେ ଆପଣ ଶନି 7.5 ଦେଇ ଗତି କରିଥିଲେ, ସେ ବହୁ ଶିକ୍ଷା ପାଇଛନ୍ତି। ଜଗି ରଖି ଆପଣ ଚଳନ୍ତୁ। ବିଶେଷ କରି 26 ଜୁଲାଇ 2026 ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ହେଭି ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ ପ୍ରତିକାର ସ୍ୱରୂପ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ନିଶ୍ଚୟ ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏ ଯନ୍ତ୍ରକୁ ଅର୍ଡ଼ର କରିବାକୁ ଚାହୁଁଥିଲେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବର ଆପଣ ଯୋଗାଯୋଗ କରନ୍ତୁ। ନିଜର ଗୋତ୍ର, ନାମ ଏବଂ ଠିକଣା ପ୍ରଦାନ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପାଖକୁ ପୂଜା ପାଠ କରି ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କ ଆଡ୍ରେସ୍ରେ ଆମେ ଯନ୍ତ୍ରକୁ ଆପଣଙ୍କ ପାଖକୁ ପ୍ରେରିତ କରିବୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପୂର୍ବରୁ ଯେଉଁ ଶନି ଆପଣଙ୍କର ସେଇ ମୀନରେ ଥିଲେ, ବର୍ତ୍ତମାନ ବି ମୀନରେ ରହିଛନ୍ତି, ପୂର୍ବରୁ ବକ୍ରି ଥିଲେ, ଆପଣଙ୍କ ରାଶି ବକ୍ରି ହେତୁ ଯେଉଁ ଶୁଭ ଫଳ ଆପଣ ଯେତିକିଟା ପାଇବା କଥା ଶୁଭ ପାଇଛନ୍ତି, କାରଣ ଆପଣ ତ ଶନି 7.5ରୁ ମୁକ୍ତ ହେଇଯାଇଛନ୍ତି ବିଗତ ମେ ଜୁନ୍ ଠାରୁ, ତେଣୁ ଚିନ୍ତାର କୌଣସି କାରଣ ନାହିଁ। ତେଣୁ ଇଏ ଆପଣଙ୍କ ସ୍ଥିତି ପାଇଁ ବହୁତ ଭଲ। ଏବେ ଆହୁରି ପଜିଟିଭ୍ ଆପଣଙ୍କ ପାଇଁ ରହିବେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶନି। ତେଣୁ ଆପଣଙ୍କ ପାଇଁ କର୍ମରେ ଉନ୍ନତି, ବ୍ୟବସାୟିକ ସଫଳତା, ପାରିବାରିକ ଜୀବନରେ ସଫଳତା, ନିଜର କ୍ରିଏଟିଭନେସଟା ବଢ଼ିବା, ବିଦେଶ ଯାତ୍ରା କରିବା, ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଲଜିଷ୍ଟିକ୍ ବ୍ୟବସାୟ, IT, software ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିବା ବ୍ୟକ୍ତି ମକର ରାଶି ସେମାନେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁ ମାନ୍ଦା ଅବସ୍ଥା ପୂର୍ବରୁ ଥିଲା ବା ଆର୍ଥିକ ସ୍ଥିତି ଟିକେ ମଧ୍ୟମ ଥିଲା, ଏଥିରେ ଆର୍ଥିକ ସଚ୍ଛଳତା ବୃଦ୍ଧି ପାଇବ। ଆପଣଙ୍କର ଗୃହରେ ବିବାହ, ବ୍ରତ, ନୂତନ ଜମି କିଣିବା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଭଳି ପୂର୍ଣ୍ଣ ଯୋଗ ରହିଛି। ତେଣୁ ଆପଣ ନିଶ୍ଚୟ ଦେଖିବେ ଏଇ ଡିସେମ୍ବର ମଧ୍ୟଠାରୁ ବା ଡିସେମ୍ବର ଏଣ୍ଡିଂ ଠାରୁ ଆପଣ ପ୍ରାୟ ଅଗଷ୍ଟ ଭିତରେ ନୂଆ ଜାଗା କିଣିବେ, ନୂଆ ଯାନବାହନ କ୍ରୟ କରିବେ, ନୂତନ ଜମି ବା ଭୂମି କ୍ରୟ କରିବେ, ନୂତନ ଗୃହ କ୍ରୟ କରିବେ ବା ଗୃହ ନିର୍ମାଣ କରିବେ। ଏ ହେତୁକ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ସନ୍ତାନଙ୍କ କ୍ଷେତ୍ରରେ ସ୍ଥିତି ଶୁଭ ରହିବ, ବିଦେଶ ଯାତ୍ରା ପାଇଁ ସ୍କୋପ୍ ମିଳିବ। ତେଣୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଟିକେ ପଜିଟିଭିଟି ପାଇଁ ଆପଣଙ୍କ ରାଶ୍ୟାଧିପତି ଶନି ହୋଇଥିବାରୁ ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଆପଣ ଠାକୁର ଘରେ ରଖି ରେଗୁଲାର ପୂଜା କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ତ୍ତମାନ ଯଦି ଆମେ ବିଚାରକୁ ନେବା ତାହେଲେ ଶନି 7.5 ଚାଲିଛନ୍ତି, ପୂର୍ବରୁ ମଧ୍ୟ ଚାଲିଥିଲେ, ଇଏ ଶେଷ ରାଉଣ୍ଡ ଶନି 7.5 ଆପଣଙ୍କର ଚାଲିଛନ୍ତି। ତେଣୁ ଆପଣ ବିଗତ 5 ବର୍ଷ ହେଲାଣି ଯେଉଁମାନଙ୍କର କୁମ୍ଭ ରାଶି ବହୁତ ଅସୁବିଧାରେ ଅଛନ୍ତି, ମାନସିକ ସ୍ଥିତି ଭଲ ନାହିଁ, ଅର୍ଥ ନଷ୍ଟ ହେଇଛି, ସମ୍ପର୍କ ବା ନିଜ ରକ୍ତ ପରିଚୟ ଲୋକଙ୍କ ଠାରୁ ଧୋକା ମିଳିଛି, ରକ୍ତ ସମ୍ପର୍କୀୟଙ୍କ ଠାରୁ ଧୋକା ମିଳିଛି, ମିତ୍ରମାନେ ଠକିଛନ୍ତି, କର୍ମକ୍ଷେତ୍ରରେ କର୍ମଚାପ ରହିଛି, ବହୁତ ମାନସିକ ଚାପ ଦେଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଗତି କରୁଛନ୍ତି। ଏହା ଚିରନ୍ତନ ସତ୍ୟ। ଯଦି ହଁ ତାହେଲେ ଆପଣ ଲେଖି ଜଣାନ୍ତୁ ବା ଆମର ଏମ୍ ବି ସି ଟିଭିର ଯେଉଁ ନ୍ୟୁଜ୍ ପୋର୍ଟାଲ ଅଛି ସେଥିରେ ଆପଣ ଲେଖନ୍ତୁ ବା ଆପଣଙ୍କର ୟୁଟ୍ୟୁବରେ ଆପଣ କମେଣ୍ଟ ଦିଅନ୍ତୁ ପ୍ରକୃତରେ ଘଟିଛି କି ନାହିଁ। ତେବେ ଆପଣଙ୍କ ପାଇଁ ପୂର୍ବ ଅପେକ୍ଷା କିଛିଟା ରିଲାକ୍ସ ଆପଣଙ୍କୁ ମିଳିବ। ଏଇ ଯେଉଁ ବିଗତ ମେରୁ ଆପଣ ଲକ୍ଷ୍ୟ କରୁଥିବେ କୁମ୍ଭ ରାଶି ମେରୁ ଆପଣଙ୍କର ଏଇ ଯେଉଁ ନଭେମ୍ବର 28 ବା ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଟେନସନ୍ ଆପଣଙ୍କର ବହୁତ ବଢ଼ିଯାଇଛି, ଏଇ 5-6 ମାସ ହେଲା ଆହୁରି ବଢ଼ିଯାଇଛି। ଆଗରୁ ତ ଖରାପ ଚାଲିଥିଲା 5 ବର୍ଷ ହେଲାଣି, ଆହୁରି ବଢ଼ିଯାଇଛି। କିନ୍ତୁ ଟିକେ ରିଲାକ୍ସେସନ୍ ଏ ଶନିଙ୍କର ମାର୍ଗୀୟ ଅବସ୍ଥା ଆପଣଙ୍କୁ ପ୍ରଦାନ କରିବେ। କାରଣ ଯେତେବେଳେ ଅଶୁଭ ଗ୍ରହ ମନେ ରଖନ୍ତୁ ବକ୍ରି ହୁଅନ୍ତି ସେତେବେଳେ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଶୁଭ ଗ୍ରହ ବକ୍ରି ହେଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଅଶୁଭ ଗ୍ରହ ଆପଣଙ୍କ ପାଇଁ ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଆପଣଙ୍କ ପାଇଁ ଯଦି ଆମେ ଦେଖିବା ତାହେଲେ ସ୍ଥିତିରେ କିଛିଟା ଶୁଭତା ଆସିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ସିଦ୍ଧ ଶନି 7.5 ନିବାରକ ଯନ୍ତ୍ର ସୁନିଶ୍ଚିତ ପୂଜା କରନ୍ତୁ ବା ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ ସିନ୍ଦୁର ଦୀପ ଧୂପ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ, ଭୂଇଁଅଳା ବାଡ଼ିଅଳା ଗଛ ପୂଜା କରନ୍ତୁ ଏବଂ ଦେବଗୁରୁ ବୃହସ୍ପତିଙ୍କ ସପୋର୍ଟ ପାଇଁ ବୃହସ୍ପତିଙ୍କ ଯନ୍ତ୍ର ମଧ୍ୟ ହଳଦିଆ ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ବା ଅନ୍ତିମ ରାଶି ମୀନ ରାଶି ପାଇଁ ଶନିଙ୍କର ମାର୍ଗୀ ସ୍ଥିତି କିପରି ଫଳ ପ୍ରଦାନ କରିବ ଦେଖିବା। 28 ନଭେମ୍ବର 2025 ଠାରୁ 26 ଜୁଲାଇ 2026 ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି, ଆପଣଙ୍କ ରାଶିରେ ଅଛନ୍ତି ଏବଂ ଆପଣଙ୍କ ରାଶିରେ ମାର୍ଗୀ ହୋଇ ମେଷ ଆଡ଼କୁ ଯାତ୍ରା ଜାରି ରଖିଛନ୍ତି। ତେଣୁ ମେଷକୁ ଯାତ୍ରା ଶନିଙ୍କର ମାର୍ଗୀ ହୋଇକରି ସ୍ପିଡ଼ଲି ଗତି କରୁଛନ୍ତି। ଯେଉଁମାନଙ୍କର ମୀନ ରାଶି ସେମାନଙ୍କ ବିଷୟରେ ମୁଁ କହିବି, ବିଗତ ପ୍ରାୟ କେହି କେହି ବ୍ୟକ୍ତିବିଶେଷ 4.5 ବର୍ଷରୁ 5 ବର୍ଷ, କେହି କେହି ବ୍ୟକ୍ତିବିଶେଷଙ୍କର 3 ବର୍ଷ, କେହି କେହି ବ୍ୟକ୍ତିବିଶେଷ 1.5 ବର୍ଷରୁ 2 ବର୍ଷ ହେବ ବହୁତ ମାନସିକ ସ୍ତାପ ମଧ୍ୟରେ ମନସ୍ତାପ ମଧ୍ୟରେ ଅଛନ୍ତି। ଆପଣଙ୍କର ଯୋଗ୍ୟତା ଦକ୍ଷତା ଅଛି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ମାତ୍ର ଆପଣଙ୍କୁ ସ୍କିଲ୍ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, କର୍ମକ୍ଷେତ୍ରରେ ସେତିକି ସୁବିଧା ସୁଯୋଗ ମିଳୁନାହିଁ, ଆପଣଙ୍କ ସହିତ ପାର୍ସିଆଲିଟି ହେଇଛି, ଆପଣ ଭଲ କାମ କରିଛନ୍ତି ଆପଣ ପ୍ରଶଂସା ମିଳିନାହିଁ, କିନ୍ତୁ କୌଣସି ଲୋକ ଚାଟୁକାରିତା କରି କିଛି ନ ଜାଣିଥିବା ଲୋକଙ୍କୁ ପ୍ରମୋସନ୍ ପଦୋନ୍ନତି ମିଳିଛି। ଏକଥା ସତ୍ୟ କି ନାହିଁ ଦୟାକରି ଆପଣ କମେଣ୍ଟରେ ଲେଖିବେ, ଏକଥା ସତ୍ୟ। ଏବଂ ପାରିବାରିକ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଇଛି, ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ବାପାଙ୍କର ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ ଝଗଡ଼ା, ମାନସିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ମତାନ୍ତର, ସନ୍ତାନକୁ ନେଇ ଚିନ୍ତା, ବ୍ୟବସାୟରେ ବ୍ୟବସାୟ ବୁଡ଼ିବା ଅବସ୍ଥାକୁ ଆସିଯିବା, ଏଭଳି ପରିସ୍ଥିତି ଦେଖାଦେଇଛି। ମୋଟ ଉପରେ କହିବାକୁ ଗଲେ ବହୁତ ଅର୍ଥହାନି, ପ୍ରତିଷ୍ଠାରେ ହାନି, ସମ୍ପର୍କରେ ହାନି, ଏ କଥା ଆପଣଙ୍କ ସହିତ ଦେଖାଦେଇଛି ବା ଘଟୁଅଛି। ତେଣୁ ଯଦି ଏ କଥା ସତ୍ୟ, ଦୟାକରି ଆପଣ କମେଣ୍ଟରେ ଲେଖନ୍ତୁ ଏ କଥା ଆପଣଙ୍କ ସହିତ ଘଟୁଛି। ତେବେ ଶନିଙ୍କର ଏ ମାର୍ଗୀ ସ୍ଥିତି ଏ ଆପଣଙ୍କ ପାଇଁ ଅଧିକ ଚିନ୍ତାର କାରଣ ହେବ। ତେଣୁ ଆପଣଙ୍କୁ ଯେତିକ ଆପଣ କନସିୟସ୍ ହେଇକି ଚାଲୁଥିଲେ, ଯେତିକ ସତର୍କ ହେଇକି ଚାଲୁଥିଲେ, ଯେତିକ ଜାଗ୍ରତ ଅବସ୍ଥାରେ ଥିଲେ, ବର୍ତ୍ତମାନ ଆପଣଙ୍କୁ ଆହୁରି ଆଲର୍ଟ ହେବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଥରେ ନୁହଁ 100 ଥର ଭାବିବାକୁ ପଡ଼ିବ। ଏବଂ ଆପଣ କହିବେ ମନ ଭିତରେ, ସାର୍ ଆମକୁ ଟିକେ ଭୟଭୀତ କରୁଛନ୍ତି। ଭୟଭୀତ କରୁନି ଆଜ୍ଞା, ସତର୍କ କରୁଛି। ଆଉ ଆପଣଙ୍କର ଯଦି ପ୍ରକୃତରେ ମୀନ ରାଶି, ଆପଣ ବାସ୍ତବିକ ଏଭଳି ମାନସିକ ଚାପରେ ଅଛନ୍ତି କି ନାହିଁ ଆପଣ ନିଜେ ଜାଣିଛନ୍ତି। ଯଦି ସତ୍ୟ, କମେଣ୍ଟରେ ଆପଣ ଲେଖନ୍ତୁ, ସାର୍ ଆପଣ ଯାହା କହୁଛନ୍ତି ଅକ୍ଷର ଅକ୍ଷର ଘଟୁଛି। ତେଣୁ ଯଦି ଏହାକୁ ସତ୍ୟ ବୋଲି ଭାବୁଛନ୍ତି ବା ଆପଣଙ୍କ ସହିତ ଏହା ଘଟୁଛି, ତାହେଲେ ଆପଣ ଅଧିକ ସତର୍କ ରୁହନ୍ତୁ। 26 ଜୁଲାଇ 2026 ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ସବୁଠାରୁ ବେଷ୍ଟ ରେମେଡି ମୁଁ କହିବି, ଆପଣ ସିଦ୍ଧ ଶନି 7.5 ନିବାରକ ଯନ୍ତ୍ର ବା ସିଦ୍ଧ ଶନି ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କ ନୀଳ ଅପରାଜିତା ଫୁଲ, ଶନିଙ୍କର ପ୍ରିୟ ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଆପଣ ଦେଇପାରିବେ, ହ୍ୱାଇଟ୍ ଫୁଲ ଟଗର ଦେଇପାରିବେ। ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ ଯାହା ବି ଶନିଙ୍କର ପ୍ରକୋପ ରହିଛି ତା ଦୂରୀଭୂତ ହେବ। ଆପଣଙ୍କ ରାଶି ପାଇଁ ରାଶ୍ୟାଧିପତି ବୃହସ୍ପତି ହେଉଛନ୍ତି ସପୋର୍ଟିଭ୍ ଗ୍ରହ, ପଜିଟିଭ୍ ଗ୍ରହ। ତେଣୁ ବୃହସ୍ପତିଙ୍କ କୃପା ପାଇଁ ବୃହସ୍ପତିଙ୍କ ଯନ୍ତ୍ର ମଧ୍ୟ, ସିଦ୍ଧ ବୃହସ୍ପତିଙ୍କ ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଏ ବାଧାବିଘ୍ନ ଦୂରୀଭୂତ ହେବ, ଆପଣମାନେ ଶୁଭଫଳ ପ୍ରାପ୍ତି କରିବେ। ଏବଂ ବିଶେଷ କରି ମୁଁ ଆପଣଙ୍କୁ କହିବି, ଏଇ ଦୁଇ ଯନ୍ତ୍ର ଆପଣ ପୂଜା କରିବା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ରାଶି ଗୁଡ଼ିକ ରହିଲେ, ତା ମଧ୍ୟରେ ମେଷ ରାଶି, ଆପଣଙ୍କର ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷ, ଏଇ 5 ରାଶିର ବ୍ୟକ୍ତିବିଶେଷ ବିଶେଷ କରି ଜଗି ରଖି ଚଳନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ।